ନାଇଁ ଦେଖନ୍ତୁ, ମାଙ୍କଡ଼ ହେଉଛି ଗୋଟେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ପ୍ରୋଟେକ୍ଟେଡ୍ ସ୍ପେସିସ୍ ସିଡ୍ୟୁଲ୍ ଟୁର, ତେଣୁ କୌଣସି ଶୋ କି ଫିଲ୍ମ କି ଯଦି ସିଡ୍ୟୁଲ୍ ଆନିମଲ୍ସକୁ ୟୁଜ୍ କରାଯାଏ, ଶୋରେ ୟୁଜ୍ କରାଯାଏ, ତା'ର କମିଟି ଅଛି, ୱାଇଲ୍ଡ ଲାଇଫ୍ ବୋର୍ଡ଼ ଅଛି କି ଆନିମଲ୍ ୱେଲ୍ଫେୟାର୍ ବୋର୍ଡ଼ ଅଛି, ସେମାନେ ଯିଏ ୟୁଜ୍ କରିବ ତା'ର ପରମିସନ୍ ନେବ। ଯଦି ପରମିସନ୍ ମିଳେ ବୋର୍ଡ଼ରୁ କି ଆପଣଙ୍କର ୱାଇଲ୍ଡ ଲାଇଫ୍ କମିଟି, ୱାଇଲ୍ଡ ଲାଇଫ୍ ବୋର୍ଡ଼ ହେଉ କି ଆନିମଲ୍ ୱେଲ୍ଫେୟାର୍ ବୋର୍ଡ଼ ହେଉ, ସେ ପରମିସନ୍ ଦିଆଯାଏ ତାହେଲେ ସେ ୟୁଜ୍ କରିପାରିବ। ଅଦରୱାଇଜ୍ ଯଦି ୟୁଜ୍ କରାଯାଏ ଦେନ୍ ଏଠି ଭାଓଲେସନ୍ ଅଫ୍ ଦି ଲ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ 1972 ଭାଓଲେଟ୍ କରୁଛି, ଏଇଟା ଯେହେତୁ ଏଇଟା ପ୍ରୋଟେକ୍ଟେଡ୍। କି ୱାଇଲ୍ଡ ଲାଇଫ୍ ୟୁଜ୍ କରାହେଉଛି ଶୋରେ ପରମିସନ୍ ନାହିଁ ଏବଂ କିଛି କ୍ରୁଏଲିଟି ହେଇଛି ଯେଉଁ ଶୋ ଟାଇମ୍ରେ, ସେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ସିଡ୍ୟୁଲ୍ ଟୁ ଅଣ୍ଡରରେ ଅଛି, 3 ବର୍ଷରୁ 7 ବର୍ଷ ଜେଲ୍ ହେଇପାରିବ, ଫାଇନ୍ ବି ହେଇପାରିବ। ମୁଁ ତ ଭାବୁଛି ଯେ ସାଂସଦ ଆପଣ କହିବେ ଅନୁଭବ, ସିଏ ତ ବହୁତ କାମ କରୁଛନ୍ତି ଆନିମଲ୍ ୱେଲ୍ଫେୟାର୍ ଉପରେ, ଯାହା ମୋର ନଲେଜ୍ ଅଛି, ସେ ଯେହେତୁ ଗେଷ୍ଟ ହେଇକି ଯାଇଛନ୍ତି ସିଏ ବୁଝିବା ଦରକାର ଯେ ଗୋଟେ ୱାଇଲ୍ଡ ଆନିମଲ୍ସକୁ ଆଜ୍ ଏ ସ୍ପେସିସ୍, ୱାଇଲ୍ଡ ସ୍ପେସିସ୍। ତ ମୁଁ ଜାଣିନି, ମୁଁ ତ ସ୍ପଟର୍ ନଥିଲି, କ'ଣ ସାଂସଦ ତାଙ୍କର ଭ୍ୟୁଜ୍ ଥିବ ସେ ମୁଁ କହିବାଟା ଠିକ୍ ହେବନି, ବଟ୍ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଅଣ୍ଡରରେ ୟୁଜ୍ ଅଫ୍ ମଙ୍କିଜ୍ ଇଜ୍ ଇଲିଗାଲ୍ ଆଣ୍ଡ ଅଛି, ତା'ର ଜେଲ୍ ହେଇପାରିବ, ଫାଇନ୍ ବି ହେଇପାରିବ।